Hey guys, welcome or welcome back to my mini vlog. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋତେ ମୋ ସାଙ୍ଗମାନେ ସବୁ ପଚାରୁଥିଲେ ଆଉ ଯେଉଁମାନେ ବି ସବସ୍କ୍ରାଇବର୍ ଅଛନ୍ତି, ଇନଷ୍ଟାରେ କନେକ୍ଟେଡ଼୍ ଅଛନ୍ତି ମୋ ସହିତ, ସେମାନେ ପଚାରୁଥିଲେ କ'ଣ ପାଇଁ ଦିଦି ଆଉ ଭିଡ଼ିଓ ପକାଉନି ୟୁଟ୍ୟୁବରେ। କଜ୍ ମୋ ଦେହ ଭଲ ନଥିଲା। ଗୋଟେ ଦେଢ଼ ମାସ ହେଇଯିବଣି ବୋଧେ ମୋ ଦେହ ଭଲ ନଥିଲା। ଏବେ ମୋ ଉପରେ ଠିକ୍ ଆଉ ବଢ଼ିଆ ଅଛି। ତ ଆଜି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଛି। ଇନସିଡେଣ୍ଟ ଏଇଟା କି ମୁଁ ଯାଇଥିଲି ଆଜି ଛାତ ଉପରକୁ। ଯେମିତି ସବୁବେଳେ ସନ୍ଧ୍ୟାରେ ଯାଏ, ସେମିତି ଯାଇଥିଲି। ତ ଆଣ୍ଟି ମୋତେ ଗୋଟେ ଦେଖା ହେଲେ। ସାବିତ୍ରୀ ରିଲେଟେଡ଼୍ ସାୟଦ କିଛି କଥା ହେଉଥିଲେ। ତ ମୋତେ କହିଲେ, "ଆଉ କିଛି ବର୍ଷ ଗଲେ ତୁ ବି ସାବିତ୍ରୀ କରିବୁ, ତୋତେ ସେତେବେଳେ ଜଣାପଡ଼ିବ।" ମୁଁ କହିଲି, "ଆଣ୍ଟି, ଆପଣ ଅଙ୍କଲଙ୍କ ପାଇଁ ଓଷା ଉପାସ ରଖିକି କରୁଥିବେ।" ମାନେ ମୋ ମମି ବି ଲିଟରାଲି ପୁରା ଉପାସ ରହିକି ଯାହା ଯାହା ବି ପୂଜା ଫୂଜା କରେ। ବଟ୍ ମୁଁ ମୋ ସ୍ୱାମୀ ପାଇଁ କରିବି, କିନ୍ତୁ ଯଦି ସିଏ ଉପାସ ରହିବ ତ। ଏ ତ ମୁଁ ଉପାସ ରହିପାରିବିନି କାହା ପାଇଁ। ଆଉ ମୁଁ ଉପାସ ରହିବି, କିନ୍ତୁ ସିଏ ଯଦି ରହିବ। ଆଉ ଯଦି ସିଏ ମୋ ଆଗରେ ଖାଇଦେଲା, ମୋର ବି ଓଷା ଉପାସ ସରିଯିବ, ମୁଁ ବି ଖାଇଦେବି, ସରିଲା। ତାପରେ ମୁଁ ଆଉ ଉପାସ ରହିପାରିବିନି। ତାପରେ ମୁଁ କହିଲି, "ହଁ, ପଢ଼ା ଲେଖା ଛୁଆ ଆଜିକାଲି ତମେ ଛୁଆ, ତମେ କ'ଣ ଜାଣିବ ଓଷା ଉପାସର ଭ୍ୟାଲୁ? ଜାଣିବା ବି ଦରକାର ନାହିଁ।" ଆଜି ପାଇଁ ଏତିକି। Thanks for watching, bye.